सात बार पाठ करे कोई, छूट ही बंदी महासुख होई। जो सात बार पाठ कर कोई, छूट ही बंदी महासुख होई। श्री राम जय राम जय जय राम, श्री राम जय राम जय जय राम। बोलिए श्यावर रामचंद्र की। जय। एठी आसिला गोटे कथा हम कुहागला, जो सतबार पाठ करे कोई, जिए कोई माने कही, से जिए ही ताऊ कहीं भी ही ताऊ, सतबार सत माने 100, 100 बार जिए हनुमान 40 को पाठ करि पारिबो, छूट ही बंदी महासुख होई। तार कौन हबो ना समस्त बंधन ता निकटरू दूर हो जीव। बंधन कौन? कर्म बंधन। जन्म जन्मांतररू कर्म बंधन आम सहित अच्छी बोली आमे दुख पाउचु सुख पाउचु, सुख पाउचु दुख पाउचु, हाहाकार होचु पुणी आनंदित होचु। एइटा होची आम कर्म बंधन रो फल। एबेकार किछि मिली नै हमको ए पर्यंत, ये डेरी अछि। यह जन्मर फल पाइबा पे आउ डेरी। ये सब प्रारब्ध कर्म फल आमे भोग करचु। पिता माता स्त्री बंधु बांधव ये दुख सुख अर्थ सब प्रारब्ध, ये कर्म बंधन आम सहित अछि। जहा करिचु तार फल एबे भोग करिचु। ताले जिए 100 बार हनुमान 40 पाठ करिवो, केमिति? निष्ठा भक्ति विश्वास तीनिटा नथिले हबो। निष्ठार आवश्यकता अछि, अर्थात एकाग्रता। भक्तिर आवश्यकता अछि, विश्वास आवश्यकता अछि। ये तीनोटी को नेइकरी जे 100 बार हनुमान 40 पाठ करिवो, ताले जन्म जन्मांतर जेते कर्म बंधन अछि आ आगु को जीवन है, छूट ही बंदी समस्त बंधन एइठी तार रहिजो। हनुमान एइठी रखि देबे ताको, अर्थात कर्म बंधन मुक्त कर देबे। कर्म बंधन मुक्त जेतेबेले प्राणी हेइ जीवो, ताले से आनंदरे वैकुंठ धाम प्राप्त हेइ जो। बोली आनंद एक बार हरि बोल। समस्त बंधन रुजे मुक्त कर दे पार से होचंदी हनुमान। ताले 100 बार पाठ करिबा कहिबे शेषरे यार नियम प्रणाली केमती पढ़िबा कौन करिबा। तुलसीदास सदा हरि चेरा की जय नाथ हृदय महाडेरा। तुलसीदास सदा हरि चेरा की जय नाथ हृदय महाडेरा। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। बोलिए श्यावर रामचंद्र की। अनंत बलवंत हनुमंत महाराज की। तुलसीदास सदा हरि चेरा। एठी शेष रे तुलसीदास कहउचंती, हे प्रभु मु सदा सर्वदा चेरा माने चेला बा सेवक। प्रभु मोर इच्छा सब बेले मु तमर सेवक हेकरी रहे। कार? हनुमान कर। जदि सेवक हेकि न रहिबे राम को पाई परिबे। एक कथा जानत तुलसी। तेणु तम कृपारे मु राम को पाइछि।
ଆଉ ମୁଁ ଚାହୁଁଛି ସବୁବେଳେ ତମ ସେବକ ବା ଚେଲା ହେଇକିରି ରହେ, ତମେ ମୋର ଗୁରୁ ହେଇକିରି ଥାଅ। କି ଜୟ ନାଥ ହୃଦୟ ମହାଡେରା। ହେ ନାଥ, ହେ ସ୍ୱାମୀ, ଡେରା, ଡେରା ମାନେ ନିବାସ କରିବା କୋଉଠି? ହୃଦୟ, ସଦା, ସବୁବେଳେ ପାଇଁ, ସବୁବେଳ ପାଇଁ ତମେ ମୋ ହୃଦୟରେ ନିବାସ କରିଯାଅ। ଜଣେ ଯଦି ଘର କରିକି ରହିବ, ସେ ଯୁଆଡେ ଗଲେ ବି ତା ଘରକୁ ଫେରିବ ନା ନାଇଁ? ତୁଳସୀ ଦାସ କହୁଛନ୍ତି ତମେ ମୋର ହୃଦୟ ଭିତରେ ନିବାସ କରିଯାଅ ପ୍ରଭୁ, ତାହେଲେ ତମେ ଆଉ ମତେ ଛାଡିକି କୁଆଡେ ଯିବ ନାହିଁ। ଆଉ ମୁଁ ତମର ସେବକ ହେଇକିରି ସବୁଦିନ ପାଇଁ ରହିଥାଏ। ତା ଦ୍ୱାରା ମତେ ପ୍ରଭୁ ଶ୍ରୀରାମଙ୍କର କୃପା ପ୍ରାପ୍ତ ହଉ। ଏ ସମସ୍ତ କଥା ଆମ ପାଇଁ କୁହାଯାଇଛି। ଆମେ ଯଦି ସେଇଭଳି ହେଇପାରିବା, ସେଇଭଳି ନିଜକୁ କରିପାରିବା, ତାହେଲେ ହନୁମାନଙ୍କର କୃପା ପ୍ରାପ୍ତ ହେବା ଅବଶ୍ୟମ୍ଭାବୀ ଏବଂ ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ପାଇବାର ବେଶୀ ବିଳମ୍ବ ଆମ ପାଇଁ ହବ ନାହିଁ। ଶେଷରେ ଆରମ୍ଭରୁ ଦୋହାରୁ ଆରମ୍ଭ ହେଇଥିଲା, ଶେଷରେ ମଧ୍ୟ ଦୋହାରେ ସମ୍ପୂର୍ଣ୍ଣ କରାଯାଇଛି। ପବନ ତନୟ ସଂକଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ପବନ ତନୟ, ପବନ ପୁତ୍ର, ତନୟ ମାନେ ପୁତ୍ର। ହନୁମାନ ପବନ ପୁତ୍ର କାହିଁକି କହିଥିଲି? କାହିଁକି ପବନଙ୍କର ପୁତ୍ର ବୋଲି? ଆଉଥରେ ବି କହିଦେଉଛି, ପବନ ପୁତ୍ର ଏଇଥିପାଇଁ, ଯେତେବେଳେ ଭଗବାନ ବିଷ୍ଣୁ ମୋହିନୀ ଅବତାର ନେଲେ, ଶିବଙ୍କ ଇଚ୍ଛାରେ ଶିବ କଣ କଲେ ନା ମୋହିନୀ ଅବତାରରେ ମାୟାରେ ପଡ଼ିଗଲେ। ଶିବ ଭଳି ଇନ୍ଦ୍ରିୟ ସଂଯମୀ ସେ ବି ଭଗବାନଙ୍କର ମୋହିନୀ, ମାୟାର ମୋହିନୀ ଅବତାରରେ ପଛରେ ଗୋଡ଼େଇଲେ। ଏବଂ ପଛରେ ଗୋଡ଼େଇଲା ପରେ ପ୍ରଭୁ ଶିବଙ୍କୁ ସ୍ପର୍ଶ କରିଦେଲେ ରହିଯିବା ପାଇଁ, କାରଣ ସେ ଜାଣିଲେ ସ୍ୱୟଂ ଶିବ ମୋ ମାୟାରେ ପଡ଼ିଗଲେ। ମୋ ମାୟାକୁ ବୁଝି ନ ପାରିକି ମୋ ମୋହିନୀ ରୂପକୁ ଦେଖି ମୋ ପଛରେ ଦୌଡୁଛନ୍ତି। ମାନେ ଭଗବାନ ବିଷ୍ଣୁ ମାୟା ସୃଷ୍ଟି କରିକିରି ମୋହିନୀ ବା ଏତେ ଅପୂର୍ବ ସୁନ୍ଦରୀ ନାରୀଟେ ହେଲେ, ଶିବ ବି ପାଗଳ ହେଇକିରି ତାଙ୍କ ପଛରେ ଦୌଡ଼ିଥିଲେ। ଏବଂ ଶିବଙ୍କୁ ଭଗବାନ ବିଷ୍ଣୁ ସ୍ପର୍ଶ ମାତ୍ରେ ଶିବଙ୍କର ଶକ୍ତି ସ୍ଖଳିତ ହେଇଗଲା। ସେ ଶକ୍ତିକୁ ସପ୍ତ ଋଷି ନେଇକିରି, ଯେ ମା ଅଞ୍ଜନା ଯୋଉ ପର୍ବତ ଶିଖରରେ ରହିକିରି ତପସ୍ୟା କରୁଥିଲେ ପୁତ୍ର ପ୍ରାପ୍ତି ନିମିତ୍ତ, ସେଇଠି ନେଇକିରି ସପ୍ତ ଋଷି ପହଞ୍ଚେଇ ଦେଲେ। ପହଞ୍ଚେଇ ଦେଲା ପରେ ପବନକୁ ନିର୍ଦ୍ଦେଶ ହେଲା, କାହାର? ଶିବଙ୍କର, ଯେ ତମେ ୟାକୁ ଅଞ୍ଜନା ଗର୍ଭରେ ନେଇକିରି ସ୍ଥାପିତ କରିଦିଅ। ତେଣୁ କର୍ଣ୍ଣ ଦ୍ୱାରା ପବନ ଦେବତା ମା ଅଞ୍ଜନାଙ୍କ ଗର୍ଭରେ ସେ ଶକ୍ତିକୁ, ଶିବଙ୍କ ଶକ୍ତିକୁ ସ୍ଥାପନ କରିଦେଇକିରି, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ହନୁମାନ ରୂପରେ ମା ଅଞ୍ଜନାଙ୍କ ନିକଟରୁ ଜନ୍ମ ଗ୍ରହଣ କରିଥିବା ଯାକୁ ତାଙ୍କୁ ପବନ ପୁତ୍ର ବା ପବନ କୁମାର ବୋଲି କୁହାଯାଏ। ପବନ ତନୟ ସଂକଟ ହରଣ, ଆମର ସମସ୍ତ ସଂକଟକୁ ତମେ ହରଣ କରିନିଅ। ମଙ୍ଗଳ ମୂରତି ରୂପ, ହନୁମାନଙ୍କର ରୂପ କେମିତି? ମଙ୍ଗଳ ରୂପ। ସେଇ ରୂପକୁ ଚିନ୍ତନ କରି ଶାନ୍ତ ଭାବରେ ଯୋଉଠି ବସିଛନ୍ତି, ହୁଏତ ରାମଙ୍କ ପାଦ ପାଖରେ ବସିଛନ୍ତି ବା ଏକୁଟିଆ ଧ୍ୟାନସ୍ଥ ହେଇକିରି ବସିଛନ୍ତି, ସେଇ ରୂପର ଫଟୋକୁ ରଖିବ, ଛବିକି ରଖିବ, ସେଇ ଛବିକୁ ଚିନ୍ତନ କରିବ। ଉଗ୍ର ରୂପକୁ କରିବ। ଉଗ୍ର ରୂପକୁ, ଉଗ୍ର ରୂପର ନାମ ହେଲା ମହାବୀର। ହନୁମାନଙ୍କର ଅନ୍ୟ ଏକ ଉଗ୍ର ରୂପ ଅଛି, ତାକୁ କୁହାଯାଏ ପଞ୍ଚମୁଖୀ ହନୁମାନ। ହନୁମାନ କାହିଁକି ପଞ୍ଚମୁଖ ଧାରଣ କଲେ? 5ଟି ମୁଖକୁ ଧାରଣ କରିଥିବା ଯୋଗୁ ତାଙ୍କୁ ପଞ୍ଚମୁଖୀ ହନୁମାନ ବୋଲି କୁହାଯାଏ। କାହିଁକି? ରାବଣର ଭାଇ ଅହିରାବଣ ମାୟା ତାର ଏତେ ପ୍ରବଳ ଥିଲା, ରାମ ଲକ୍ଷ୍ମଣଙ୍କୁ ସେ ହରଣ କରିକି ପାତାଳପୁରକୁ ନେଇଗଲା। ତେଣୁ କୋଉଠି ପ୍ରଭୁ ଅଛନ୍ତି ହନୁମାନ ଯେତେବେଳେ ପ୍ରଶ୍ନ କଲେ, ସେତେବେଳେ ସୁଗ୍ରୀବ କହିଲେ ଯେ ପାତାଳରେ ଅହିରାବଣ ତାଙ୍କୁ ବନ୍ଦୀ କରିକି ରଖିଛି। କଣ କରିବ ନା, ଯୋଉ ମା କାଳୀଙ୍କର ରୂପ ବା ମୂର୍ତ୍ତି ଅଛି ତା ନିକଟରେ ତାଙ୍କୁ ସେ ବଳି ଦବ, ସେଇଥିପାଇଁ ବନ୍ଧନ କରିକି ରଖିଛି। ନା ମୁକ୍ତି କେମିତି ସେ ହେବେ? ନା ଅହିରାବଣର ମୃତ୍ୟୁ ଏଇଟା, ତାର 5ଟି ଦୀପ, 4ଟି ଦିଗ ମଝି,
ଇ ଚାରି ଦିଗ ଆଉ ମଝିରେ 5ଟି ବିରାଟ ଦୀପ ତା ଜନ୍ମଠୁ ଆଜି ପର୍ଯ୍ୟନ୍ତ ଜଳୁଛି। ସେ ଲିଭେ ନା, ସେ ସେଇ ବର ପାଇ ସେ ଦୀପକୁ ଯିଏ ଏକ ସାଙ୍ଗରେ ଲିଭେଇ ଦେଇପାରିବ, 5 ଦୀପକୁ ଯିଏ ଏକ ସାଙ୍ଗରେ ଲିଭେଇ ଦବ, ତାହେଲେ ଅହିରାବଣର ମୃତ୍ୟୁ ହବ। ତମେ ରାମ ଲକ୍ଷ୍ମଣକୁ ଉଦ୍ଧାର କର। ହନୁମାନ ସୂକ୍ଷ୍ମ ରୂପରେ ଗଲେ, ଦ୍ୱାରରେ ତାଙ୍କ ପୁତ୍ର ସହିତ ଭେଟ ହେଲା, ନିଜର ପରିଚୟ ହେଲା, ଯୁଦ୍ଧ ହେଲା, ତାପରେ ଭିତରକୁ ଗଲେ। ଭିତରକୁ ଯାଇକି ମାଙ୍କର ମୂର୍ତ୍ତିର ପଛପଟରେ ସେ ରହିଲେ। ମନରେ ଚିନ୍ତା କଲେ କେମିତି ମୁଁ କରିବି, କେମିତି ହେଲେ ଯାଇକି 5ଟା ଦୀପକୁ ଏକା ସାଙ୍ଗରେ ଲିଭେଇ ଦେବେ। ତେଣୁ ସେଇଠି 5ଟି ମୁଖ ସେ ନିଜେ ଧାରଣ କଲେ। ହୟଗ୍ରୀବ, ଗୋଟେ ଘୋଡାର ମୁହଁ ଦେଖିଥିବ, ହୟଗ୍ରୀବ। ଗରୁଡ ପକ୍ଷୀର ମୁଖ, ନୃସିଂହ ଭଗବାନ, ବରାହ, ହନୁମାନ ନିଜେ, 5 ମୁଖ ହେଇଗଲା ତାଙ୍କର। ଏବଂ 5 ମୁଖରେ ଏକା ଥରକେ ଫୁଙ୍କ ଦେଲେ 5ଟି ଦୀପ ଏକା ଥରକେ ଲିଭିଗଲା, ଅନ୍ଧାର ହେଇଗଲା ପାତାଳ। ଅହିରାବଣର ମୃତ୍ୟୁ ହେଲା। ମାଙ୍କ ଖଣ୍ଡାରେ ସେ ତାକୁ ନିଧନ କଲେ। ଦେଖ ସେ ଉଦ୍ଦେଶ୍ୟ କଥାର ଲକ୍ଷ୍ୟ କର। ଏ ଯୋଉ 5ର କଥା କୁହାଯାଇଛି, ଆମ ଶରୀର 5 ଭୂତରେ ଗଢ଼ା। ଅଗ୍ନି, ଜଳ, ବାୟୁ, ଆକାଶ, ପୃଥିବୀ, ଯାହା ଯାହା ଆମେ ବାହାରେ ଦେଖୁଛୁ ପଞ୍ଚଭୂତ, ସେଇ 5 ଭୂତ ଆମ ଭିତରେ ଅଗ୍ନି ଅଛି, ଜଳ ବି ଅଛି, ଆକାଶ ଅଛି, ପୃଥିବୀ ଅଛି, ସବୁ ଅଛି ବୋଲି ଶରୀର ତିଆରି ହେଇକିରି ଅଛି। ଇଏ ନଥିଲେ କେଇଟା ଶରୀର ହେଇପାରିବ ନାହିଁ। ଏଇ 5ଟା ଯାକ ତତ୍ଵକୁ ଶରୀରରୁ କାଢି ନେବା ଅର୍ଥ ଶରୀରଟା କଣ ହବ? ମୃତ୍ୟୁ ହେଇଯିବ ନା। ତେଣୁ ଏଇ 5 କଥାର ମୂଳ ଲକ୍ଷ୍ୟ ହଉଛି ଏୟା, ଯିଏ ପଞ୍ଚଭୂତରେ ନିର୍ମିତ ଶରୀର ଭିତରୁ ଯଦି ପଞ୍ଚଭୂତକୁ ଏକାଥରେ ବାହାର କରି ନିଆଯିବ, ତାହେଲେ ଶରୀରଟା କଣ ହବ? ଆଉ ଏ ରୂପ ହେଇକି ରହିବ କି? ନଷ୍ଟ ହେଇଯିବ। ତେଣୁ ସେଇଥିପାଇଁ ଅହିରାବଣର ପଞ୍ଚଭୂତ ହରଣ ହେଇଯିବାରୁ ତାର ମୃତ୍ୟୁ ଘଟିଲା। ମଙ୍ଗଲ ମୂରତି ରୂପ ରାମ ଲଖନ ସୀତା ସହିତ, 3 ଜଣଙ୍କ କଥା କହିଛି। ହୃଦୟ ବସଉ ସୁରଭୁପ, ସୁରଭୁପ ମାନେ ଦେବତା ମାନଙ୍କର ପତି। କାହାକୁ କୁହାଯାଇଛି? ହନୁମାନଙ୍କୁ କୁହାଯାଇଛି। ଦେବତା ମାନଙ୍କର ସ୍ୱାମୀ ବୋଲି ହନୁମାନଙ୍କୁ କହିଛନ୍ତି ତୁଳସୀଦାସ। ପ୍ରଭୁ ତମେ ତ ରହିଲ ମୋ ହୃଦୟ ଭିତରେ, ହୃଦୟ ଭିତରେ ଡେରା ହେଇକିରି ନିବାସ କରିକି ରହିଲ, ତା ସହିତ କାହାକୁ ରଖିବ? ରାମ, ଲକ୍ଷ୍ମଣ, ସୀତା, ଇଏ 3 ଜଣଙ୍କୁ ବି ମୋ ହୃଦୟ ଭିତରେ ନିବାସ ଦବ। ଏବଂ ସେତିକି କରିବ, ହେ ଦେବତା ମାନଙ୍କର ପ୍ରଭୁ। ଦେବତା ମାନଙ୍କର ପ୍ରଭୁ ହନୁମାନଙ୍କୁ କାହିଁ କୁହାଯାଇଛି? ଯେତେବେଳେ ବାଲ୍ୟ କାଳରେ ସୂର୍ଯ୍ୟଙ୍କୁ ଗିଳିଦବା ପାଇଁ ଗଲେ, ସବୁ ଦେବତା ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସମସ୍ତ ଦେବତାଙ୍କର ଶକ୍ତି ତାଙ୍କ ପାଖରେ ଅଛି। ତମେ ଇନ୍ଦ୍ରଙ୍କୁ ପୂଜା କରିବ ବଜ୍ର ପାଇଁ, ଶକ୍ତି ପାଇଁ। ଶକ୍ତି ତ ଅଛି। ମହାଶକ୍ତିବାନ କିଏ? ହନୁମାନ। ବଳ ପାଇଁ ଯେଉଁ ଦେବତାଙ୍କୁ, ପବନ ଦେବତାଙ୍କୁ ତମେ ସାଧନ କରିବ ବଳ ପ୍ରାପ୍ତି କରିବା ପାଇଁ, ବଳ କାହା ପାଖରେ ଅଛି? ହନୁମାନ। ତେଣୁ ସବୁ ଦେବତାଙ୍କର ଯାହା ଯାହା ଶକ୍ତି, ସବୁର ସମ୍ମିଳନ ହଉଛନ୍ତି ହନୁମାନ। ସେଇଥିପାଇଁ ସୁରଭୂପ ବା ଦେବତା ମାନଙ୍କର ସ୍ୱାମୀ ବା ପତି ବୋଲି ଏଠି କୁହାଯାଇଛି। ତେଣୁ ହେ ଦେବତା ମାନଙ୍କର ସ୍ୱାମୀ ଜୟ ବଜରଙ୍ଗବଲି। ବଜରଙ୍ଗବଲି ତ ଜାଣିଥିବ, କାହିଁକି ତାଙ୍କ ବଜରଙ୍ଗ ବଜରଙ୍ଗୀ, ବଜ୍ର ଅଙ୍ଗ ବଜ୍ର ଅଙ୍ଗୀ, ସେଇଟାକୁ କୁହାଯାଉଛି। ବଜ୍ରଯୁକ୍ତ ଅଙ୍ଗ, ତାଙ୍କ ଶରୀରଟା ହଉଛି ବଜ୍ର ସମାନ। କିଛି ଅସ୍ତ୍ର ଶସ୍ତ୍ର ତାଙ୍କ ଶରୀରକୁ ଭେଦ କରିବ ନାହିଁ। ଏ ଆଶୀର୍ବାଦ ମଧ୍ୟ ଦେବତା କିଏ ଦେଇଥିଲେ? ବ୍ରହ୍ମା। ବ୍ରହ୍ମା ଆଶୀର୍ବାଦ ଦେଲେ, କୌଣସି ଅସ୍ତ୍ର ଶସ୍ତ୍ର ତମ ଶରୀରକୁ ଭେଦ କରିପାରିବ ନାହିଁ। ସେଇଥିପାଇଁ ତାଙ୍କ ସମସ୍ତ ଅଙ୍ଗ ବଜ୍ର ତୁଲ୍ୟ ହେଇଗଲା। ସେଇଥିପାଇଁ ତାଙ୍କ ନାମ ପଡିଲା ବଜରଙ୍ଗୀ। ତେଣୁ ହେ ପ୍ରଭୁ, ତମେ ମୋ ହୃଦୟରେ ନିବାସ କର। ତତ୍ସହିତ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ ମଧ୍ୟ ସାଙ୍ଗରେ ଧରି ନିବାସ କର। ଏତିକି କଲେ ମୁଁ ଖୁସି ବା ଶାନ୍ତିରେ ରହିପାରିବି। ଆମର ବି ଏହା ଲକ୍ଷ୍ୟ ହେବା ଦରକାର ସମସ୍ତଙ୍କର। ତେବେ ହନୁମାନ ଚାଳିଶାକୁ ପାଠ କରିବା କେମିତି? କେମିତି ହନୁମାନ ଚାଳିଶାକୁ ପାଠ କରିବା? ନା, ହନୁମାନ ଚାଳିଶାକୁ ପାଠ କରିବା 2 ପ୍ରକାର ଅଛି। ବିଶ୍ୱାସ ଆଉ ଭକ୍ତିରେ ପଢିବା, ଆଉ ଗୋଟେ ହଉଛି ସାଧନ ପାଇଁ ପଢିବା। ସାଧନା ମାର୍ଗରେ ପଢିବା ବା ସଂକଳ୍ପ କରିକିରି ପଢିବା। ସଂକଳ୍ପ କରିକିରି ତମେ ଯଦି ପଢିବ, ତାହେଲେ ତମକୁ ଗୋଟିଏ ଆସନରେ ବସିବାକୁ ପଡିବ। ହନୁମାନଙ୍କର
ପ୍ରତିମା ବା ତାଙ୍କ ଛବିକୁ ଆକାରରେ ରଖିବାକୁ ପଡ଼ିବ, ଘିଅରେ ଦୀପ ଜାଳିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଯୋଉ ମୁହୂର୍ତ୍ତରେ ତମେ ହନୁମାନ ଚାଳିଶା ପଢୁଛ ସବୁଦିନ ସେଇଟା କରିବାକୁ ପଡ଼ିବ। ତେବେ ସାଧାରଣ କଥାରେ କହୁଛି 40 ବା 41 ଦିନ ମାତ୍ର। 41 ଦିନ ପଢ ନା। ଯୋଉ ସମୟରେ ତମେ ପଢିଛ, ରାତିରେ ହଉ ଦିନରେ ହଉ, ଯେତେବେଳେ ତମେ କର୍ମମୟ ଜଞ୍ଜାଳ ମୁକ୍ତି ହେଲ, ଗୋଟେ ପବିତ୍ର ଆସନରେ ବସିବ, ସିଧା ବସିବ, ହନୁମାନଙ୍କର ଛବିକୁ ଆଖି ଆଗରେ ରଖିବ ଏବଂ ହନୁମାନ ଚାଳିଶା କେମିତି ପଢିବ? ପ୍ରଥମେ ପଢିବା ପୂର୍ବରୁ କଣ କରିବ? ରାମ ନାମକୁ ଭଜନ କରିବ 11 ବାର। ଭଜନ କଲା ପରେ ହନୁମାନ ବିରାଜମାନ ହେଇଗଲେ, ତାପରେ ହନୁମାନ ଚାଳିଶା ପଢିବ 41 ଦିନ। ନ ହଉଥିବା କାର୍ଯ୍ୟ ଯେତେ ବି କଠିନ ହେଇଥାଉ ସଫଳ ହବ ହିଁ ହବ, ମୁଁ ଆଜି କହିଦେଲି। ଆଉ ଯୋଉଦିନ 41 ଦିନ ପୂର୍ଣ୍ଣ ହବ, ଅନୁଭବ କରିବ ତମେ ହନୁମାନ କେମିତି ତମ ପାଖରେ ବିରାଜମାନ ହେଇପାରନ୍ତି। ତମ ଶକ୍ତି, ତମ ବୁଦ୍ଧି, ତମ ଭିତରେ ଥିବା ଯୋଉ ଦୁର୍ବଳତା, ଭୟ ସବ ଦୂର ହେଇଯିବ, ସବ ଦୂର ହେଇଯିବ। ତମ ଚତୁଃପାର୍ଶ୍ୱରେ ଏକ ବଳୟ ସୃଷ୍ଟି ହବ। ଇଏ ହନୁମାନଙ୍କର ସତ୍ୟ ବଚନ। ହନୁମାନ ନୁହନ୍ତି, କିଏ କହୁଛନ୍ତି? ସାକ୍ଷୀ ଗୌରୀ ସା, ଗୌରୀଙ୍କର ଇଷ୍ଟ ବା ସ୍ୱାମୀ ସ୍ୱୟଂ ଶିବ କହୁଛନ୍ତି ପଢ, ପଢ, ନିଶ୍ଚିତ ତମକୁ ଏ ସିଦ୍ଧି ପ୍ରାପ୍ତ ହବ। ଯାହା ହନୁମାନଙ୍କ ପାଖରେ ଅଛି ଯୋଉ ସିଦ୍ଧି, 8 ସିଦ୍ଧି 9ଟି ନିଧି, ନିଶ୍ଚିତ ତମକୁ ପ୍ରାପ୍ତ ହବ। ହନୁମାନ ଦେବେ। ପଢିବା ପାଇଁ ତମକୁ ପଢିବ, ପଢ। ଆଉ ଗୋଟେ କଥା କହୁଛି, ହନୁମାନ ଚାଳିଶା ଯେତେ କଣ୍ଠସ୍ଥ ହେଇଥିଲେ ବି ତମେ ପୁସ୍ତକ ଧରିକିରି ପଢିବ, ପୁସ୍ତକକୁ ଆଖି ଆଗରେ ରଖିକିରି ପଢିବ। କାହିଁକି କହିଲ? ଏଇଥିପାଇଁ କୁହାଯାଉଛି, ପୁସ୍ତକକୁ ପଢିଲେ ଅକ୍ଷର ଗୁଡିକ ତମ ଦୃଷ୍ଟିରେ ପଡିବ। ଯୋ 112 ପାଠ କରେ କୋଇ, ଛୁଟ ହି ବନ୍ଦୀ ମହାସୁଖ ହୋଇ। ପ୍ରତ୍ୟେକ ଶବ୍ଦ ଯାହା ଏଠୁ ଶୁଣିଲ ତା ଅର୍ଥଟା ତମ ମନ ଭିତରକୁ ଆସିବ। ଅର୍ଥଟା ଆସିବ, ଅର୍ଥ ନ ଆସିଲେ ଫଳ ମିଳିବନି, ଏକଥା ବି ଜାଣ। ଶବ୍ଦର ଅର୍ଥ ଯାହା ଶୁଣିଲ, ଯଦି ସେଇଟା ତମ ମନ ଭିତରକୁ ନ ଆସିଲା, ତାହେଲେ ହନୁମାନ ଚାଳିଶାରୁ ଫଳ ମିଳିବନି। ପଢିବା ସହିତ ପୁରା ଅକ୍ଷର ଶବ୍ଦକୁ ପଢି ପଢି ଚାଲିବ। ପଢିଲେ ଶବ୍ଦର ଅର୍ଥ ତମ ମନ ଭିତରେ ଆସିବ, ଆସିଲେ ଯାଇକି ତମ ହୃଦୟ ନିର୍ମଳ ହବ, ହନୁମାନଙ୍କର କୃପା ପ୍ରାପ୍ତ ହବ। ତେଣୁ ମୁଖସ୍ଥ କରିକି ଖାଲି ଗାଇଲେ ସେଥିରୁ କିଛି ମିଳିବ ନାହିଁ। କେତେ ବାର ଗାଉଛ ଗାଅ ନା, କେତେ ପଢୁଛ ପଢ। ଆସନ ଲାଲ ଆସନ ହବା ଦରକାର। ଏବଂ ହନୁମାନଙ୍କୁ ଯୋଉଠି ଉପବେଶନ କରିବ ଲାଲ ଲୁଗା ଉପରେ। ହନୁମାନଙ୍କୁ ପୂଜା କରିବା ପାଇଁ ହେଲେ ଲାଲ ପୁଷ୍ପ ଦରକାର, ଆଉ ସିନ୍ଦୁର। ହନୁମାନଙ୍କର ଏ ସେବା। ଆଉ ଏମିତି ନାହିଁ କି ହନୁମାନଙ୍କୁ ପୁରୁଷ ବା ସ୍ତ୍ରୀ କେହି ସେବା କରିବେ, ସମସ୍ତେ। ଯୋ କୋଇ ପଢେ ହନୁମାନ ଚାଳିଶା, ଯେ କେହି, ସ୍ତ୍ରୀ ପୁରୁଷ ଜାତି ଧର୍ମ ସବ ଯେ ପଢିବ, ଶ୍ରଦ୍ଧା ଆଉ ବିଶ୍ୱାସ ରହିବ। ହନୁମାନ ଚାଳିଶା ପଢିଲା ବେଳେ ସାଂସାରିକ କଥା ଚିନ୍ତନ କରିବ ନାହିଁ। ଯଦି ବି କଲ, ଯେତିକି ବାଟ ପଢିକି ଆଇଛ ଫେରମୂଳକୁ ଯିବାକୁ ପଡିବ, ଜାଣ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁଖର ପୂଜା, ଯେତେ ବାଟ ଗଲ। ତରକାରୀ ବସେଇଥିଲି, କ୍ଷୀର ବସେଇଥିଲି, ଚୁଲ ପୋଡିଗଲା ନା ନାହିଁ ଦେଖିଲୁ, ଫେର ମୂଳକୁ ଆଇବ। ସେଇଠି ରହିଲା ତମର, ପୁଣି ମୂଳକୁ ଆସିବ, ମୂଳରୁ ପୁଣି ଯିବାକୁ ପଡିବ। ଏକଥା ବି ଜାଣି ରଖ, ଇ ନିୟମ। ସାଂସାରିକ ଚିନ୍ତନ ସେତିକି ସମୟ ତମେ ମୁକ୍ତ ହବାକୁ ପଡିବ। ସେଇଥିପାଇଁ ତ କହିଲି, କର୍ମ ଜଞ୍ଜାଳୁ ଯେତେବେଳେ ତମକୁ ସମୟ ମିଳିବ। କୁହାଇ ନାହିଁ କିଛି ସକାଳୁ ଉଠିକି ବଡି ଭୋର ସ୍ନାନ କରିକି ବସିକି ପଡ ନା। ଯେତେବେଳେ ତମକୁ ସମୟ ମିଳିବ ସେଇଠି, ସେତେବେଳେ ସେଇ ଯୋଉଠି ତମେ କରିଛ ଆସନ, ସେଇଠି ବସିବ, ସେଇଠି ବସିବ। ଦେଖ ନିଶ୍ଚିତ ଫଳ, ସଦ୍ୟ ଫଳଦାୟୀ ଇଏ ହନୁମାନ ଚାଳିଶାର ଫଳ କଳି ଯୁଗରେ ଏମିତି ମିଳେ, ଆଉ କୋଉଥିରେ ମିଳିବନି। ଏତି କୃପାଳୁ, ଏତେ ଦୟାଳୁ ସେ। ତେଣୁ ଆଜିର ହନୁମାନ ଚାଳିଶା ଏବଂ ତାର ବ୍ୟାଖ୍ୟା, ତାର ଅର୍ଥ
ଆମେ ସମସ୍ତେ ବୁଝିଲେ ଏବଂ ସେଇ ଅନୁସାରେ ଆମକୁ ହନୁମାନ ଚାଳିଶାକୁ ପାଠ କରିବାର ଆବଶ୍ୟକତା ଅଛି।